ସାରଙ୍ଗଧର ଦାସ ନିଷ୍ଠାପର ନିର୍ଭୀକ ପୁଣି ନିରଳସ ସମାଜସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ମଣିଷଟିଏ ସାରଙ୍ଗଧର ଦାସ। ନାରୀ ଓ ଶିଶୁ ମଙ୍ଗଳ ଦିନହୀନ ଦରିଦ୍ର ଛାତ୍ରମାନଙ୍କ ପାଇଁ ନିଜର ସମସ୍ତ ଭୂସମ୍ପତ୍ତି ଦାନ କରିଦେଇଥିବା ମଣିଷଟିଏ ସାରଙ୍ଗଧର ଦାସ। ଆମେରିକାର କାଲିଫର୍ଣ୍ଣିଆ ଭଳି ସମ୍ଭ୍ରାନ୍ତ ସହରରୁ ଫେରି ଏଠାକାର ଦରିଦ୍ର ନିଷ୍ପେଷିତ ପ୍ରଜାମାନଙ୍କ ସହିତ ମିଶି ସେମାନଙ୍କ ହକ୍ ପାଇଁ ଲଢ଼ିଥିବା ମଣିଷଟିଏ ସାରଙ୍ଗଧର ଦାସ। ମାଟିରୁ ଆକାଶକୁ ଉଠିଥିବା ପୁଣି ଆକାଶରେ ରହି ମାଟିକୁ ନିଜର କରିଥିବା ମଣିଷଟିଏ ସାରଙ୍ଗଧର ଦାସ। ଚିରକାଳ ପାଇଁ ଏ ମାଟିର ଗୌରବ ସାରଙ୍ଗଧର ଦାସ। 1886 ମସିହା ଢେଙ୍କାନାଳ ଗଡ଼ର ହରେକୃଷ୍ଣପୁରଠାରେ ଜନ୍ମ ନିଅନ୍ତି ସାରଙ୍ଗଧର। ପିଲାଟି ବେଳରୁ ଖୁବ୍ ସ୍ୱାଧୀନଚେତା ଥିଲେ ସାରଙ୍ଗଧର। ବ୍ରିଟିଶର କୁଶାସନ ବିରୁଦ୍ଧରେ ପିଲାଟି ବେଳରୁ ତାଙ୍କ ମନରେ ଥାଏ ବିଦ୍ରୋହ। ଯୁବାବସ୍ଥାରେ ବିଦେଶ ଯାତ୍ରା କରି ଆମେରିକାର କାଲିଫର୍ଣ୍ଣିଆରୁ ଚିନି ଶିଳ୍ପରେ ଉପାଧି ଲାଭ ଗ୍ରହଣ କରନ୍ତି। ଯେବେ ଆମେରିକାରୁ ଫେରନ୍ତି, ଦେଖନ୍ତି ଓଡ଼ିଶାରେ ବ୍ରିଟିଶର ଅରାଜକତା। ଏଇଠୁ ସାରଙ୍ଗଧର ସଂକଳ୍ପ ନିଅନ୍ତି ଯେ ଯଦି କିଛି କରିବେ ତାହେଲେ ଓଡ଼ିଶା ପାଇଁ କରିବେ, ବ୍ରିଟିଶ ବିରୁଦ୍ଧରେ କରିବେ। କିଭଳି ଲୋକଙ୍କର କୃଷି କ୍ଷେତ୍ରରେ କିଭଳି ଉନ୍ନତି ହେବ, ଲୋକଙ୍କ ଆର୍ଥିକ ବ୍ୟବସ୍ଥା କିଭଳି ଉନ୍ନତି ହେବ, କିଭଳି ଯେଉଁ ରାଜାରାଜୁଡ଼ା ଶାସନ ଥିଲା ତା ତରଫରୁ ଲୋକମାନେ ମୁକ୍ତି ପାଇବେ, ସେଭଳି କାମ କରିଥିଲେ ବୟାସ ବ୍ୟସନ ଜୀବନଯାପନ ଛାଡ଼ି। 1937 ମସିହା ଜୁନ୍ 24 ତାରିଖ ନିଖିଳ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀ ପାଇଁ ଏକ କାର୍ଯ୍ୟକାରୀ କମିଟି ଗଠନ କରାଯାଏ, ଯାହାର ସମ୍ପାଦକ ରୂପେ ନିର୍ବାଚିତ ହୁଅନ୍ତି ସାରଙ୍ଗଧର ଦାସ। ସାରଙ୍ଗଧରଙ୍କ ପୌରୋହିତ୍ୟରେ ଢେଙ୍କାନାଳ ଓ ଏହାର ଆଖପାଖରେ ଅନେକ ସଭା ସମିତି ଆୟୋଜନ ହୁଏ ଓ ଶହ ଶହ ପ୍ରଜା ଏହି ସଭାରେ ଯୋଗଦେଇ ପ୍ରଜାମଣ୍ଡଳକୁ ସୁଦୃଢ଼ କରନ୍ତି। ସାରଙ୍ଗଧର ଦାସ ଜଣେ ଥିଲେ ଆମ ଉଚ୍ଚ କୋଟିର ଲୋକ ଥିଲେ। ଆମ ଢେଙ୍କାନାଳ କ'ଣ ସାରା ଭାରତରେ କହିବାକୁ ଗଲେ ସେ ଜଣେ ଥିଲେ ପୁରା ସେଭଳିଆ ମାନେ ଯୋଗ୍ୟତା ପୁଅ। ସେ ଜନ୍ମ ହୋଇଥିଲେ, ଯାହାର ନାଁ ହେଇଛି ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସ ବୋଲି। ସେଦିନ ଥିଲା 1938 ମସିହା ସେପ୍ଟେମ୍ବର 1 ଓ 2 ତାରିଖ। କୃଷକମାନଙ୍କ ପକ୍ଷରୁ ଢେଙ୍କାନାଳ ସୀମାନ୍ତବର୍ତ୍ତୀ ଜେନାପୁରଠାରେ ଏକ ବିରାଟ କୃଷକ ସଭା ଅନୁଷ୍ଠିତ ହୁଏ ଏବଂ ଆଦିବାସୀମାନଙ୍କର ସମାବେଶ ମଧ୍ୟ ଅନୁଷ୍ଠିତ ହୁଏ। ଏହିଠାରେ ଢେଙ୍କାନାଳ ଗଡ଼ଜାତରୁ 10,000ରୁ ଅଧିକ ପ୍ରଜା ଯୋଗ ଦିଅନ୍ତି। ସେଦିନ ସଭାରେ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ଭାଷଣ ସାଙ୍ଗକୁ ସାରଙ୍ଗଧରଙ୍କ ଓଜସ୍ୱୀ ଭାଷଣ ଅନେକ ପ୍ରଜାଙ୍କୁ ରାଜାଙ୍କ ବିରୁଦ୍ଧରେ ଯିବା ପାଇଁ ଶତସିଂହର ବଳ ଯୋଗାଇଥିଲା। ସେହିଠାରେ ମଧ୍ୟ ଓଡ଼ିଶା ପ୍ରଜାମଣ୍ଡଳ ସଂଗଠନର ସମ୍ପାଦକ ସାରଙ୍ଗଧର ଦାସଙ୍କ ଅଧ୍ୟକ୍ଷତାରେ ଢେଙ୍କାନାଳ ପ୍ରଜାମଣ୍ଡଳର ଏକ ବୈଠକ ବସିଥିଲା। କିଛି ଲୋକଙ୍କୁ ଧରିକିରି ଗୋଟେ ଆରମ୍ଭ କଲେ, କୋଠ ଚାଷ ଭଳିଆ ଗୋଟେ ଚାଷ ଆରମ୍ଭ କରିକି ଲୋକମାନଙ୍କୁ ଏକାଠି କରିକିରି ସେ କହିଲେ ଯେ ସମସ୍ତେ ଯେମିତି ସବୁ ଆମେରିକାରେ ଯେଉଁ ଭଳିଆ ଚାଲିଛି, ସମସ୍ତେ ଖଟିବା, ସମସ୍ତେ ଖାଇବା, ଏମିତି ଲୋକଙ୍କ ପାଇଁ କିଛି ଗୋଟେ ସେ ଇଏ କଲେ। ତାପରେ ଏଠି ସେ ଗୋଟେ ବଡ଼ ଧରଣର ଗୋଟେ ଫାର୍ମ ଦେଖିଲା ଭଳିଆ ଗୋଟେ ଜିନିଷ କରିବା ପାଇଁ ତାଙ୍କର ଗୋଟେ ମନ ଭିତରେ ଆକୃଷ୍ଟ ବଢ଼ିଲା। ପ୍ରଜାମଣ୍ଡଳ ପାଇଁ ସାରଙ୍ଗଧରଙ୍କ ଅବଦାନ ଅବର୍ଣ୍ଣନୀୟ। ପରେ ପରେ ଦେଶ ସ୍ୱାଧୀନ ହେଲା। ସାରଙ୍ଗଧର ଓଡ଼ିଶା ବିଧାନସଭା ଓ ଲୋକସଭାର ସଦସ୍ୟ ରହି ରାଜ୍ୟ ତଥା ଦେଶ ଶାସନରେ ନିଜକୁ ସାମିଲ କଲେ। ହେଲେ ରାଜା କି ମନ୍ତ୍ରୀ ପରି ନୁହେଁ, ଜଣେ ଦରଦୀ ବନ୍ଧୁ ପରି। ଜନସାଧାରଣଙ୍କ ପ୍ରତିଟି ଅଭିଯୋଗକୁ ସେ ଖୁବ୍ ଆଗ୍ରହ ସହକାରେ ଶୁଣୁଥିଲେ ଏବଂ ଏହାର ସମାଧାନ ମଧ୍ୟ କରୁଥିଲେ। ସାରଙ୍ଗଧରଙ୍କ ନିଷ୍ଠାପର ସମାଜସେବାର ଆଉ ଏକ ଉଦାହରଣ ହେଲା ଯେ ସିଏ ତାଙ୍କର 175 ଏକର ସମ୍ପତ୍ତିକୁ ଏକ ଟ୍ରଷ୍ଟକୁ ଦାନ କରିଦେଇଛନ୍ତି, ଯାହାକୁ ନେଇ ଉତ୍ତର ପିଢ଼ିଙ୍କ ପରିବାର ଭିତରେ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଏହିଭଳି ଏକ ତେଜସ୍ୱୀ ବ୍ୟକ୍ତିଙ୍କର 18/9/1957 କଟକର ବଡ଼ ମେଡିକାଲରେ ଦେହାନ୍ତ ହୁଏ। ଢେଙ୍କାନାଳ ଗଡ଼ର ଦୀପଟିଏ ଲିଭିଯାଏ।